हेलो फ्रेंड्स, वेलकम टू माय चैनल। फ्रेंड्स, এই মুভির না হচ্ছে স্কাইলাইন। ଆଗକୁ এই ମୁଭିର ପୁରା କାହାଣୀ କହିବି, ସେଇଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଥ୍ୟାଙ୍କ ୟୁ फ्रेंड्स। ମୁଭିର ଷ୍ଟାର୍ଟିଂରୁ ଦେଖାଯାଏ ଗୋଟେ ପୁଅ ଆଉ ଗୋଟେ ଝିଅ ଏରୋପ୍ଲେନ୍ରେ ଆସୁଥାନ୍ତି। ସେଇ ପୁଅଟିର ନାଁ ହେଲା ଚେରିଟ୍ ଆଉ ସେଇ ଝିଅଟିର ନାଁ ହେଲା ଲେନ୍। ସେମାନେ ଦୁହେଁ ଦୁହିଁକୁ ଭଲ ପାଉଥାନ୍ତି। ସେଇ ଚେରିଟ୍ର ସାଙ୍ଗ ସେଇ ସହରରେ ରହୁଥାଏ, ତା'ର ନାଁ ହେଲା ଟେରି। ତା'ର ସେଦିନ ବାର୍ଥଡେ ଥାଏ, ସେଥିପାଇଁ ସେ ସେମାନଙ୍କୁ ଇନଭାଇଟ୍ କରିଥାଏ। ସେହି ବାର୍ଥଡେ ପାର୍ଟିକୁ ଗୋଟେ ଲୋକ ଆସେ ଆଉ ସେ ଚେରିଟ୍କୁ କହେ ସେ ବି ତାଙ୍କ ସାଙ୍ଗରେ କାମ କରୁ ଆଉ ସେଠି ରହିଯାଉ। କିନ୍ତୁ ଚେରିଟ୍ର ଗାର୍ଲଫ୍ରେଣ୍ଡ ଲେନ୍ ସେଠି ରହିବା ପାଇଁ ସେମାନଙ୍କୁ ମନା କରେ ଆଉ ସେ ସେଠୁ ଚାଲିଯାଏ। ଚେରିଟ୍ର ସାଙ୍ଗ କହେ, ଦେଖ ସାଙ୍ଗ, ତୁ ଯଦି ଚାହିଁବୁ ମୁଁ ତୋତେ ଏଠି କାମ ଦେଇପାରିବି, ବାକି ତୁ ଲେନ୍କୁ ବୁଝେଇ ପାରିଲେ ହେଲା। ଚେରିଟ୍ ସେଠି ରହିବା ପାଇଁ ଲେନ୍କୁ ବହୁତ ବୁଝାଏ, କିନ୍ତୁ ଲେନ୍ ସେଠି ରହିବାକୁ ମନା କରିଦିଏ। ହଠାତ୍ ସେଦିନ ରାତିରେ ଆକାଶରୁ କିଛି ଲାଇଟିଂ ହୁଏ ଆଉ ସେ ଲାଇଟିଂକୁ ଯିଏ ଦେଖେ ସେ ଲାଇଟିଂ ତାକୁ ନିଜ ଆଡ଼କୁ ଟାଣି ନିଏ। ସେହି ଲାଇଟିଂଟି ଚେରିଟ୍ ଉପରେ ପଡ଼େ ଆଉ ଚେରିଟ୍ ବି ତା ଆଡ଼କୁ ଟାଣି ହେଇଯାଏ। ଠିକ୍ ସେତିକି ବେଳେ ତା'ର ସାଙ୍ଗ ତାକୁ ଆସି ଟାଣି ନିଏ ଆଉ ତାକୁ ବଞ୍ଚେଇ ଦିଏ। ଟେରି ଚେରିଟ୍କୁ କୁହେ, ଚାଲ ଉପରକୁ ଯିବା ଆଉ ଦେଖିବା ବାହାରେ କ'ଣ ଚାଲିଛି। ସେମାନେ ଯାଇ ଦେଖନ୍ତି ଆକାଶରୁ ବହୁତ ଗୁଡ଼ିଏ ଲାଇଟ୍ ତଳକୁ ଖସୁଛି। ଚେରିଟ୍ ତା କ୍ୟାମେରାରେ କିଛି ଫଟୋ ଟାଣୁଥାଏ। ସେ କ୍ୟାମେରାରେ ଦେଖେ ଯେ ବହୁତ ଗୁଡ଼ିଏ ଲୋକକୁ ସେ ଲାଇଟ୍ ନିଜ ଆଡ଼କୁ ଟାଣି ନେଉଛି। ସେମାନେ ସେଠୁ ଭୟରେ ଚାଲି ଆସନ୍ତି ଆଉ ଡୋର୍ଟି ଖୋଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ଡୋର୍ଟି ଭିତର ପଟୁ ଲକ୍ ହେଇଯାଇଥାଏ। ଟେରି ଗନ୍ରେ ଫାୟାରିଂ କରେ ଆଉ ସେ ଡୋର୍ର ଲକ୍କୁ ଭାଙ୍ଗି ଦିଏ ଆଉ ଡୋର୍ଟିକୁ ଖୋଲିଦିଏ। ଡୋର୍ଟି ଖୋଲୁ ଖୋଲୁ ସେ ପାଖରୁ ଲେନ୍ ଆସୁଥାଏ, ସେଇଥିପାଇଁ ଲେନ୍ ମୁହଁରେ ସେ ଲାଇଟିଂଟି ପଡ଼େ ଆଉ ଲେନ୍ ବି ତା ଆଡ଼କୁ ଟାଣି ହେଇଯାଏ, କିନ୍ତୁ ଚେରିଟ୍ ତାକୁ ବଞ୍ଚେଇ ଦିଏ। ଟେରି କୁହେ, ମୋର ଗୋଟେ ପ୍ରାଇଭେଟ୍ ବୋଟ୍ ଅଛି, ସେଇ ବୋଟ୍ରେ ଆମେ ସମସ୍ତେ ଏଠୁ ଚାଲିଯିବା। ଲେନ୍ ବାହାରକୁ ଯିବା ପାଇଁ ମନା କରେ। ସେ କୁହେ, ଆମେ ଯଦି ବାହାରକୁ ଯିବା ସେ ଏଲିଏନ୍ସ ମାନେ ଆମକୁ ସମସ୍ତଙ୍କୁ ଟାଣି ନେବ। ହଠାତ୍ ବାହାର ପଟୁ ଗୋଟେ ଶବ୍ଦ ଆସେ ଆଉ ସେମାନେ ଦେଖନ୍ତି ତାଙ୍କ ପଟକୁ ଗୋଟେ ଏଲିଏନ୍ସ ମାଡ଼ି ଆସୁଛି ଆଉ ସେମାନେ ଭୟରେ ଯିଏ ଯୁଆଡ଼େ ପାରି ଲୁଚି ଯାଆନ୍ତି। ଟେରି କୁହେ, ଏଠି ରହିଲେ ବି ମରିବା ଆଉ ବାହାରକୁ ଗଲେ ବି ମରିବା, ସେଥିପାଇଁ ଆମକୁ ଚେଷ୍ଟା କରିବା ଦରକାର। ସେମାନେ ସମସ୍ତେ ଦୁଇଟି କାର୍ ନେଇ ବାହାରକୁ ଆସୁଥାନ୍ତି। ଆଗ କାର୍ରେ ଟେରି ବସିଥାଏ। ସେ ଠିକ୍ ବାହାରିବା ସମୟରେ ଗୋଟେ ଏଲିଏନ୍ସ ତା ଉପରକୁ ଆକ୍ରମଣ କରେ ଆଉ ତାକୁ ନିଜ ଆଡ଼କୁ ଟାଣି ନିଏ ଆଉ ତାକୁ ମାରିଦିଏ। ହଠାତ୍ ଗୋଟେ ଏଲିଏନ୍ସ ସେହି ବିଲ୍ଡିଂ ଭିତରକୁ ପଶି ଆସେ। ଠିକ୍ ସେତିକି ବେଳେ ସେହି ବିଲ୍ଡିଂର ମ୍ୟାନେଜର ଗୋଟେ ଗାଡ଼ିରେ ବହୁତ ଜୋରସେ ଆସେ ଆଉ ସେହି ଏଲିଏନ୍ସ ଉପରେ ଚାପି ଦିଏ। ସେମାନେ ସମସ୍ତେ ଗୋଟେ ରୁମ୍ ଭିତରକୁ ଆସନ୍ତି ଆଉ ରୁମ୍ର ଡୋର୍କୁ ବହୁତ ଟାଇଟ୍ରେ ଲକ୍ କରିଦିଅନ୍ତି। କିଏ କେତେବେଳେ ବଞ୍ଚେଇବାକୁ ଆସିବ ବୋଲି ସେମାନେ ୱେଟ୍ କରି ବସିଥାନ୍ତି। ବାହାର ପଟୁ କିଛି ଶବ୍ଦ ଶୁଣି ସେମାନେ ଦେଖିବା ପାଇଁ ଧାଇଁ ଆସନ୍ତି। ସେମାନେ ଦେଖନ୍ତି ବାହାରେ କିଛି ଫାଇଟର ଜେଟ୍ ଆସି ଏଲିଏନ୍ସ ସହିତ ଫାଇଟ୍ କରୁଛି। ଠିକ୍ ସେତିକି ବେଳେ ସେହି ବିଲ୍ଡିଂ ବାହାରେ ଗୋଟେ ହେଲିକପ୍ଟର ଉଡ଼ୁଥିବାର ଦେଖାଯାଏ। ଚେରିଟ୍ ଲେନ୍କୁ କୁହେ, ଆମେ ଉପରକୁ ଯିବା ଆଉ ହେଲିକପ୍ଟରକୁ ସାହାଯ୍ୟ ମାଗିବା, ସେମାନେ ଆମକୁ ଏଠୁ ନେଇଯିବେ। ସେ ରୁମ୍ରେ ଥିବା ମ୍ୟାନେଜରକୁ ଏଲିଏନ୍ସ ମାରିଦିଏ ଆଉ ତା ସାଙ୍ଗରେ ଥିବା ଟେରିର ଗାର୍ଲଫ୍ରେଣ୍ଡକୁ ବି ଏଲିଏନ୍ସ ମାରିଦିଏ। ଚେରିଟ୍ ଆଉ ଲେନ୍ ଛାତ ଉପରକୁ ଆସି ଗୋଟେ ହେଲିକପ୍ଟରକୁ ସାହାଯ୍ୟ ମାଗନ୍ତି। ଠିକ୍ ସେତିକି ବେଳେ ଗୋଟେ ଏଲିଏନ୍ସ ସେହି ହେଲିକପ୍ଟରକୁ ନିଜ ଆଡ଼କୁ ଟାଣିନିଏ। ସେହି ଛାତ ଉପରକୁ ଆଉ ଗୋଟେ ଏଲିଏନ୍ସ ଚାଲି ଆସେ ଆଉ ଚେରିଟ୍ ଉପରେ ଆକ୍ରମଣ କରେ ଓ ତା ମୁଣ୍ଡକୁ ବହୁତ ଜୋରସେ ଚିପି ଧରେ। ଏଲିଏନ୍ସ ପଛପଟରୁ ଲେନ୍ ଆସି ଏଲିଏନ୍ସକୁ ଗୋଟେ କୁରାଢ଼ୀରେ ମାରିଦିଏ। ଚେରିଟ୍ ଲେନ୍କୁ କୁହେ, ମୁଁ ତ ଏବେ ମରିଯିବି, ସେଥିପାଇଁ ତମେ ଏଠୁ ଚାଲିଯାଅ। କିନ୍ତୁ ଲେନ୍ କୁହେ, ମୁଁ ତୁମକୁ ଛାଡ଼ି ଏଠୁ ଯାଇପାରିବିନି। ସେତେବେଳେ ସେହି ଜାଗାରେ ଏକ ବଡ଼ ଲାଇଟିଂ ହୁଏ
ଆଉ ସେହି ଲାଇଟିଂଟି ଚେରି ଆଉ ଲେନ୍କୁ ତା ଆଡ଼କୁ ଟାଣି ନିଏ। ଏତିକିରେ ମୁଭିଟି ଶେଷ ହୁଏ। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଥ୍ୟାଙ୍କ ୟୁ।